ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୁହେଁ, ଦୁଇଟା ନୁହେଁ, ପୁରା ତିନି ତିନିଟା ରେସିପି। ଆଉ ଏଇଟା ହେଲା ପୁରାପୁରି ନନଭେଜ୍ ଥାଳିର ରେସିପି। ଆପଣମାନେ ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଚିଙ୍ଗୁଡ଼ି ଚିଲି ସହିତ ଚିଙ୍ଗୁଡ଼ି ଝୋଳ। ଆଉ ଏଇ ଚିଙ୍ଗୁଡ଼ି ଚିଲିକୁ ଆପଣ ଥରେ ବନେଇ ସାରିଲା ପରେ ଆଉ ଥରେ ବନେଇବାକୁ, ବାର ବାର ବନେଇବାକୁ ଇଚ୍ଛା ହେବ। ଆଉ ତା ସହିତ ପୁଣି ବିଟ୍ର ଗୋଟେ ସାଲାଡ଼, ଗୋଟେ ପୁରା ଭିନ୍ନ ପ୍ରକାର। ତା ଆଗରୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଚିଙ୍ଗୁଡ଼ି ଚିଲି, ଚିଙ୍ଗୁଡ଼ି ଝୋଳ ପାଇଁ ଆଗ ତ ଆମକୁ ଚିଙ୍ଗୁଡ଼ି ହିଁ ଦରକାର। ତ ଏଠି ମୁଁ ନେଇଯାଇଛି ପାଖାପାଖି 250 ଗ୍ରାମର ଚିଙ୍ଗୁଡ଼ି। ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ବେସନ ଆଉ ଗୋଟେ ଚାମଚ ମଇଦା ଦେଇକି ସେଥିରେ ଦେଇଦେବା ଗୋଟେ ଅଣ୍ଡା। ଯେହେତୁ ପକଡ଼ା ପକଡ଼ା ଆଇଁଷ ଜିନିଷରେ ଅଣ୍ଡା ତ ନିହାତି ଦରକାର, ତେଣୁ ଅଣ୍ଡା ଦେଇକି ସେଥିରେ ଦେଇଦେବା ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ଯାହା ମସଲା ବି ଆପଣ ୟୁଜ୍ କରିପାରିବେ। ତ ଏଥିରେ ଦେଇଦେଉଛି ମୁଁ ଗରମ ମସଲା। ଏଇଭଳିଆ ମସଲା ଦେଇକି ୟାକୁ ଭଲ ଭାବରେ ଗୋଳେଇକି ୟାକୁ ରେଷ୍ଟରେ ରଖିଦେବା ମିନିମମ୍ ଅଧଘଣ୍ଟେ କି ଘଣ୍ଟେ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ୟାକୁ ଘଣ୍ଟେରୁ 2 ଘଣ୍ଟା ଫ୍ରିଜରେ ବି ଚାହିଁଲେ ରଖିପାରିବେ। ଆଉ ଏଠି ଟିକେ ମୁଁ ଅଦା ରସୁଣ ପେଷ୍ଟ ବନେଇ ଦେଇଛି, ଦେଖ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ରଖିବାର ହେଇଯାଇଛି ଗୋଟେ ଘଣ୍ଟା। ଆଉ ୟାକୁ ଏବେ ରିଫାଇନ୍ ତେଲରେ ଆମେ ଗୋଟି ଗୋଟି କରିକି ଛାଣିଦେବା। ମୁଁ ଯେଉଁ ପ୍ରୋସେସ୍ରେ କହୁଛି, ଆପଣମାନେ ଏହାକୁ ନିହାତି ଟ୍ରାଏ କରିବେ। ଆପଣମାନେ ପାଇଯିବେ ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ନରମ ଥିବା ପୁରା ଚିଙ୍ଗୁଡ଼ି ପକୋଡ଼ା, ଯେଉଁଟାକି ଆପଣ ଚିଲି ବନେଇକି ବି ଖାଇପାରିବେ। ତ ଏଠି ୟାକୁ ପକେଇ ସାରିଲା ପରେ, ସବୁ ପକେଇ ସାରିଲା ପରେ ୟାକୁ ଓଲଟ ପାଲଟ କରିକି ୟାକୁ ଭଲ ଭାବରେ ଭାଜିଦେବା। ୟାକୁ ମିନିମମ୍ ଭାଜିବାକୁ ଆମର 5ରୁ 7 ମିନିଟ୍ ହିଁ ଲାଗିବ। ବେଶୀ ବି ହାଇ ଫ୍ଲେମ୍ କରିଦେବେନି, ନହେଲେ ଚିଙ୍ଗୁଡ଼ିଟା ଲାଲ ପଡ଼ିଯିବ କିନ୍ତୁ ଭିତରୁ ହେଇନଥିବ। ତେଣୁ ୟାକୁ ଧୀରେ ଧୀରେ ହିଁ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଛାଣିଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଥିରେ ଟିକେ ଲେମ୍ବୁ ଆଉ ବିଟ୍ ଲୁଣ ପକାଇକି ଆଉ ଟିକେ କଟା ପିଆଜ ପକାଇକି ସେମିତି ବି ପକୋଡ଼ା ଖାଇପାରିବେ, ଯେମିତି ଆମର ମାର୍କେଟରେ ମିଳେ ଠିକ୍ ସେହିପରି। ତ ନେକ୍ସଟ ଏଠି ନେଇଯାଇଛି ମୁଁ ଆଉ ଟିକେ ରିଫାଇନ୍ ତେଲ। ସେଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଦେଇକି ସେଥିରେ କ୍ୟାପ୍ସିକମ୍ ଆଉ ପିଆଜକୁ ମିନିମମ୍ 2 ମିନିଟ୍ ପାଇଁ ଭାଜିବେ। ତାଠୁ ଅଧିକା ଭାଜିବାନି, କାହିଁକିନା ସିଝିଗଲେ ଭଲ ଲାଗିବ ନାହିଁ। ଚିଲିରେ ଟିକେ କଞ୍ଚା କଞ୍ଚା ହିଁ ଥିଲେ ଭଲ ଲାଗେ। ଆଉ ସେଥିରେ ଟିକେ ଜଷ୍ଟ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ଭାଜିଦେବା। ନେକ୍ସଟ ଆମର ଦେଇଦେବା ଟିକେ soya sauce, chilli sauce, tomato sauce, ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ଏଥିରେ ଟିକେ ଦେଇଦେବା ଗୋଲମରିଚ ଗୁଣ୍ଡ ମଧ୍ୟ। ଗୋଲମରିଚ ଗୁଣ୍ଡ ନା ଚିଲିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଣିଥାଏ। ତେଣୁ ଗୋଲମରିଚ ଗୁଣ୍ଡକୁ ଆପଣ ଦେବାକୁ ବିଲକୁଲ ବି ଭୁଲିବେନି। ଟିକେ ଦେଇ ଦେଇଥିବେ ଗୋଲମରିଚ ଗୁଣ୍ଡ, ଟିକେ ଅଧିକା ହେଲେ ବି ଭଲ ଲାଗେ। ନେକ୍ସଟ ୟାକୁ ଟିକେ ଏପଟ ସେପଟ କରିସାରିଲା ପରେ ଦେଇଦେବା ଆମର ଚିଙ୍ଗୁଡ଼ି ପକୋଡ଼ାକୁ। ୟାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବା। ତ ତା ଆଗରୁ କିନ୍ତୁ କର୍ଣ୍ଣଫ୍ଲୋର୍ ଆଉ ପାଣିରେ ମୁଁ ଏଇଠି ଗୋଟେ ଘୋଳ ଟାଇପ୍ର ବନେଇକି ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। କର୍ଣ୍ଣଫ୍ଲୋର୍ଟା ଯେହେତୁ ବସିଯାଏ, ୟା ଉପରେ ଦେଇଦେବା। ୟା ଦ୍ୱାରା କି ଚିଲିର ପୁରା ସାଇନିଂଟା ଆସିଯାଇଥାଏ। ଆଉ ଯେଉଁ ମାର୍କେଟରେ ଯେଉଁ ଚିଲି ମିଳେନି, ପୁରା ସେଇଭଳିଆ ହିଁ ଲାଗିବ। ନେକ୍ସଟ ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଚିଲି। ୟାକୁ ଆପଣ ଗରମା ଗରମ ଏମିତି ବି ଖାଇପାରିବେ। ଆପଣ ଚାହିଁଲେ ଭାତ କିମ୍ବା ରୁଟି ସହିତ ୟାର ମଜା ଉଠେଇ ପାରିବେ। ୟାକୁ ଗରମା ଗରମ ଖାଆନ୍ତୁ। ଆଉ ଯଦି ମୋ ଚିଙ୍ଗୁଡ଼ି ଚିଲି ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଦେଖିବା ଆଉ ଗୋଟେ ରେସିପି। ଏଇଟା ହେଉଛି ଚିଙ୍ଗୁଡ଼ି ଝୋଳ, ଯେଉଁଥିପାଇଁ ନେଇଯାଇଛି ମୁଁ ଏଇଠି ଚିଙ୍ଗୁଡ଼ି ପାଖାପାଖି 100 ଗ୍ରାମ ହେବ। ଆଉ ସେଥିରେ ଦେଇଦେବା ଲୁଣ, ହଳଦୀ, ଜାଣିଛନ୍ତି ତ ଆପଣ। ଆଉ ଆଉ ତାପରେ ୟାକୁ ଛାଣିଦେବା ସୋରିଷ ତେଲରେ। ଏଠି ମନେ ରଖିବେ, ସୋରିଷ ତେଲରେ ୟୁଜ୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତେଣୁ ସୋରିଷ ତେଲ ୟୁଜ୍ କରିକି ୟାକୁ ଭଲ ଭାବରେ ନାଲି ନାଲି କରିକି ଭାଜିଦେବା, ଯେଉଁଟାକି ଆମକୁ ମିନିମମ୍ ଲାଗିବ 10ରୁ 12 ମିନିଟ୍ ହିଁ ଲାଗିବ। ୟାକୁ ଭଲ ଭାବରେ କଡ଼କଡ଼ିଆ କରିକି ଭାଜି ଦେଇଥିବେ। ଏଇଠି ମୁଁ ସବୁ ଚିଙ୍ଗୁଡ଼ିକୁ ଭାଜି ଦେଇଛି ଭଲ ଭାବରେ। ତ ଏଠି ନେକ୍ସଟ ନେଇଯିବା ଆମେ ଟିକେ ସୋରିଷ ତେଲ ଆଉ ଏଥିରେ ଦେଇଦେବା ଜିରା। ନେକ୍ସଟ ଏଥିରେ ଟିକେ ଦେଇଦେଉଛି ଦୁଇରୁ ତିନିଟା କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ଯଦି ପିଲାମାନେ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଆପଣ ଦେବେନି। ନେକ୍ସଟ ଏଥିରେ ପତଳା ପତଳା କରିକି କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଆମେ ଭାଜିଦେବା ପୁରା ନାଲି ନାଲି କରିକି। ଆଉ ନେକ୍ସଟ ଏଥିରେ ଦେଇଦେଉଛି ଅଦା, ରସୁଣ ଆଉ ଟିକେ ପିଆଜର ମୁଁ ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେବା। ଆଉ ଏଥିରେ ଦେଇଦେବା ଟମାଟୋ ଆଉ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ ଆଉ ଯାହା ବି ମସଲା ଆପଣ ଏଡ଼୍ କରିପାରିବେ। ତ ଏ ସବୁକୁ ଦେଇଦେବା ପରେ ଆଉ ଗୋଟେ ଜିନିଷ ମୁଁ ଏଠି ଏକ୍ସଟ୍ରା ଏଡ଼୍ କରୁଛି, ଯେଉଁଟାକି ହେଲା କସ୍ତୁରୀ ମେଥି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କସ୍ତୁରୀ ମେଥିଟା ନିହାତି ଦେଇଥିବେ। ଏଇଟା ମୋ ପ୍ରୋସେସ୍ରେ ଆପଣ ଟ୍ରାଏ କରୁଛନ୍ତି, ତ ସେଥିପାଇଁ କସ୍ତୁରୀ ମେଥିଟା ଦେଇଥିବେ। ଦେଖିବେ, ଆର ଫ୍ଲେଭରଟା ଗୋଟେ ଅଲଗା ଲେଭେଲ୍ ଆସେ। ଆଜି ଗୋଟେ ମୁଁ ପୁରା ଭିନ୍ନ ପ୍ରକାରର ଚିଙ୍ଗୁଡ଼ି ଝୋଳ ବନାଉଛି, ତେଣୁ ମୁଁ ଏଥିରେ ଟିକେ ଏଡ଼୍ କରିଦେଉଛି ଦହିକୁ। ଦହିକୁ ଟିକେ ଭଲ ଭାବରେ ଫେଣ୍ଟେଇ ଦେଇଥିବେ ଆଉ ଏଥିରେ ଦେଇକି ଭଲ ଭାବରେ ୟାକୁ କଷିଦେବା। ଦହିକୁ ଆପଣ ସଭା ଶେଷରେ ଦେବେ। ମସଲାଟି ଯେତେବେଳେ ଦେଖିବେ ହେଇକି ଆସୁଥିବ, ସେଇ ଟାଇମ୍ରେ ଦେବେ। ଆଉ ଫ୍ଲେମ୍କୁ ସେତେବେଳେ ଲୋ ରଖିଥିବେ, କାହିଁକିନା ଦହିଟି ଛିଡ଼ିଯିବାର ସମ୍ଭାବନା ଅଛି। ତେଣୁ ଫ୍ଲେମ୍କୁ ହାଇ କରିବେ ନାହିଁ। ଆଉ ଏଠି ମୁଁ ସାଇଡ଼୍ରେ ଭାଜିକି ରଖିଦେଇଥିଲି ଆଳୁକୁ, ଯେଉଁଥିରେ କି ଟିକେ ହଳଦୀ ଆଉ ଲୁଣ ଦେଇକି ଭାଜି ଦେଇଥିଲି। ଏଥିରେ ଏବେ ଆଳୁ ଆଉ ଚିଙ୍ଗୁଡ଼ିକି ଦେଇକି ଭଲ ଭାବରେ କଷି ସାରିଲା ପରେ ଦେଇଦେବା ଆମେ ଗରମ ପାଣିକୁ। ଆଉ ଗରମ ପାଣି ଟିକେ ଫୁଟିଗଲା ପରେ ଦେଇଦେବା ଗରମ ମସଲା ଆଉ ଦେଇଦେବା ଧନିଆ ପତ୍ର। ରେଡ଼ି ହେଇଯିବ ଆମର ପୁରା ଚିଙ୍ଗୁଡ଼ି ଝୋଳ, ଗୋଟେ ଭିନ୍ନ ପ୍ରକାର। ଆପଣମାନେ ଏହାକୁ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କ ଚିଙ୍ଗୁଡ଼ି ଝୋଳଟା କିପରି ହେଲା, ମୋତେ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଭଲ ଲାଗିଲା ବି, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆସନ୍ତୁ ଦେଖିବା ଆଉ ଗୋଟେ ରେସିପି, ଯେଉଁଟାକି ଗୋଟେ ଅଲଗା ପ୍ରକାରର, ଯେଉଁଥିପାଇଁ ଆମକୁ ଦୁଇଟା ହିଁ ସାମଗ୍ରୀ ମେନଲି ଦରକାର। ଗୋଟେ ହେଲା ଦହି ଆଉ ଗୋଟେ ହେଲା ବିଟ୍। ବିଟ୍କୁ ଟିକେ କୋରିଦେବେ ଆଉ ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଆଉ ବିଟ୍ ଲୁଣ। ଏ ତିନିଟାକୁ ନିହାତି ଦେଇଥିବେ। ଆଉ ଆପଣ ଯଦି ଚାହିଁବେ, ଏଥିରେ ଦେଇପାରିବେ ଏକ୍ସଟ୍ରା ଧନିଆ ପତ୍ର, ପିଆଜ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଠି କେବଳ ବିଟ୍ରୁ ହିଁ ବନଉଛି। ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ କ'ଣ କରିବାକୁ ହେବ? ଆଉ କିଛି କରିବାକୁ ହେବନି। ରେଡ଼ି ହେଇଯିବ ଆମର ଦହି। ତ ଏଠି ମୁଁ ରେଡ଼ି କରିଦେଇଛି ଗୋଟିଏ ନନଭେଜ୍ ପ୍ଲେଟ୍, ଯେଉଁଥିରେ ମୁଁ ସାଇଡ଼୍ରେ ଭାଜିକି ରଖିଦେଇଥିଲି ଟିକେ ବୋଇତାଳୁ ଆଉ ବାଇଗଣକୁ। ଗରମ ଭାତ ସହିତ ଏ ଟେଷ୍ଟି ବାଲା ତରକାରୀ ମିଳିଗଲେ, ୱାଓ, ଆଉ ଜୀବନରେ କ'ଣ ଦରକାର? ଖାଅ, ପିଅ, ମଜା କର, ମସ୍ତି କର।